ସାର୍ ସୂଚନା ଅଧିକାର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ଗିରଫଦାରୀକୁ ନେଇ କ'ଣ କହିବେ? କଥା ହେଉଛି, ଆପଣ ଜାଣିଛନ୍ତି ସୂଚନା ଅଧିକାରର ଯେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ତ ଅଛନ୍ତି, କିନ୍ତୁ ତା ସହିତ ସେ ବର୍ତ୍ତମାନ ଏ ଯେଉଁ ରାଜ୍ୟରେ ମୋ ଦଳ ଉଭା ହୋଇଛି, ଯେଉଁ କୃଷକମାନଙ୍କର ଆନ୍ଦୋଳନ ଦୀର୍ଘ 13 ବର୍ଷ ଧରିକିରି ଆନ୍ଦୋଳନ ଚାଲୁଥିଲା, ଯେତେବେଳେ ସରକାର ଶୁଣିଲେନି, ତା'ର ରାଜନୈତିକ ପ୍ଲାଟଫର୍ମ ମୋ ଦଳ ମାଧ୍ୟମରେ ଛିଡ଼ା ହୋଇଛି, ଯେଉଁଥିରେ ପ୍ରଦୀପ ପ୍ରଧାନ ମହାସଚିବ ଅଛନ୍ତି। ୟାକୁ ନେଇକରି ଗଲାକାଲି ଆମେ ପାଣ୍ଡିଆନଙ୍କର ଯେଉଁ ଗଣମାଧ୍ୟମରେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶା ରାଜ୍ୟର ବିକାଶ କରିବା ପାଇଁ ଆସିଛନ୍ତି ପାଣ୍ଡିଆନ, ଏବଂ ଆମେ ତାହା କହିଦେଇଥିଲୁ କାଲି ଯେ ଓଡ଼ିଶାର ବିନାଶ ଯେ ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ପାଣ୍ଡିଆନ। ଏ କଥାକୁ ଗଣମାଧ୍ୟମରେ ବାଜିଲା ପରେ ବର୍ତ୍ତମାନ ସେହି ଆକ୍ରୋଶର ଶିକାର ହୋଇଛନ୍ତି। ବିଛରେ ପୋଲିସବାଲା କହୁଛନ୍ତି ବା ଯାହା ଥାନା କହୁଛି ଯେ ମାନେ ଦୁତି ଚାନ୍ଦଙ୍କ କେସ୍ରେ ଅଛି। ଆଜ୍ଞା, ଦୁତି ଚାନ୍ଦଙ୍କର ବହୁତ ଦିନ ପୂର୍ବରୁ ଯେଉଁ କେସ୍ ହୋଇଥିଲା ସେ ଡାଇରେକ୍ଟରେ ତା ଦେହରେ ପ୍ରଦୀପ ପ୍ରଧାନ ଇନଭଲ୍ଭ ଥିଲେ, ତାଙ୍କୁ ଯିଏ ଡାଇରେକ୍ଟ ଇନଭଲ୍ଭ ଥିଲା ତାକୁ କୋର୍ଟରେ କମ୍ପ୍ରମାଇଜ୍ ସରିଛି। ତାକୁ ଭିତ୍ତି କରିକିରି କାଲି ସନ୍ଧ୍ୟାଠାରୁ ପ୍ରଦୀପ ପ୍ରଧାନଙ୍କୁ ମହିଳା ଥାନାରେ ଅଟକ ରଖାଯାଇଛି, ଏବଂ ତାଙ୍କ ନିୟମ ଅନୁସାରେ ତାକୁ ଫରୱାର୍ଡ କରିବାର କଥା, କିନ୍ତୁ ତାଙ୍କୁ କରାଯାଇ ନାହିଁ। ତା ଅର୍ଥ ମେଣ୍ଟାଲି ଟର୍ଚର୍ କରିବା ପାଇଁ ପ୍ରଦୀପ ପ୍ରଧାନଙ୍କୁ ସେ ମାନେ ସରକାର ଏବଂ ପୋଲିସ ଲଗେଇକିରି ତାର ଜାହିର କରୁଛି, କିନ୍ତୁ ଏ କଥାରେ ପ୍ରଦୀପ ପ୍ରଧାନ ନିଶ୍ଚିତ ମାନେ ମୁଣ୍ଡ ନୁହାଇବେ ନାହିଁ। ଏବଂ ପ୍ରଦୀପ ପ୍ରଧାନ ଦୀର୍ଘ ଲମ୍ବା ସମୟ ଧରିକିରି ଓଡ଼ିଶାରେ ଡାଲି ଦୁର୍ନୀତିଠୁ ଖଣି ଦୁର୍ନୀତିଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାସ କରିଛନ୍ତି। ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁ ସ୍ୱାସ୍ଥ୍ୟ ମାଫିଆଠୁ ଆରମ୍ଭ କରିକିରି ଶିକ୍ଷା ମାଫିଆ ଯାଏ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପର୍ଦ୍ଦାଫାସ କରିଛନ୍ତି। ତାକୁ ଆଧାର କରିକିରି ସମସ୍ତେ ମିଶିକିରି ସାଙ୍ଘାଟ କରୁଛନ୍ତି। ଇଏ କେବଳ ପ୍ରଦୀପ ପ୍ରଧାନ ମଣ୍ଡଳ ଜଣେ ବ୍ୟକ୍ତି ନୁହନ୍ତି, ସେ ବର୍ତ୍ତମାନ ଏହି ଜନତାଙ୍କ ଆଧାରିତରେ ଜନତାଙ୍କ ପାଇଁ ସେବା କରୁଛନ୍ତି। ଜନତା ନିଶ୍ଚିତ ତାଙ୍କ ପାଇଁ ଛିଡ଼ା ହେବେ, ଏବଂ ଯୁବ ସମାଜ ଏବଂ ଚାଷୀ ଏବଂ ସମସ୍ତ ମହିଳା ତାଙ୍କ ପାଇଁ ରାଜରାସ୍ତାକୁ ଆସିବେ। ଏବଂ ଆମେ ନିନ୍ଦା କରିବା ସହିତ ଏବଂ ଛାତ୍ର ଯୁବକ ଏବଂ ଚାଷୀ ସମସ୍ତଙ୍କୁ ନିବେଦନ କରୁଛୁ ଏ କଥାରେ, ରାଜନୈତିକ କଥାରେ କିଭଳି ଭାବରେ ହସ୍ତକ୍ଷେପ କରିକି ରାଜରାସ୍ତାକୁ ଯିବା। ଏବେ ଗୋଟିଏ ଘଟଣା ଘଟିଥିଲା ଗଣମାଧ୍ୟମରେ ଆପଣମାନେ ଦେଖିଛନ୍ତି, ଯେଉଁଥିରେ ସରକାର ମୁଣ୍ଡ ନୁହେଲେ। ଭାରତୀ ସିଂହ ଜଣେ ଆଦିବାସୀ ମହିଳା ଯିଏ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାଙ୍କ ମିତ୍ର ଭାବରେ କାମ କରୁଥିଲେ, ଯଦି ପାଣ୍ଡିଆନଙ୍କ ବିରୁଦ୍ଧରେ ସତ କଥା କହିଲେ ମୁଣ୍ଡ କାଟୁଛି, ତାଙ୍କ ଚାକିରି ଛଟେଇ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଯେତେବେଳେ ବାଜିଲା, ତାପରେ ସରକାରଙ୍କର ଫାଟିଲା। ଯେତେବେଳେ ସରକାରଙ୍କର ଫାଟିଲା, ବାଧ୍ୟ ହୋଇକି ସରକାର ତାଙ୍କୁ ଜଳେ। ଆଜି ପ୍ରଦୀପ ପ୍ରଧାନ ଜଣେ ବ୍ୟକ୍ତି ନୁହନ୍ତି, ଯେତେବେଳେ ସମାଜ ପାଇଁ ରାଜ୍ୟ ପାଇଁ ଲଢ଼େଇ କରୁଛନ୍ତି, ଆକୁ ଆଗାମୀ ଦିନେ ମହଙ୍ଗା ପଡ଼ିବ ସରକାରଙ୍କୁ। ଏହି କଥା ଯେତେବେଳେ ରାଜରାସ୍ତାରେ ଏବଂ ଗଣମାଧ୍ୟମରେ ଓ ସୋସିଆଲ ମିଡ଼ିଆରେ ବହିର୍ଗତ ଭାବରେ ଚାଲିବ, ସରକାର ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ ସସମ୍ମାନ ସହିତ ଫେରେଇବେ। ଏବଂ ଏ କଥାକୁ ନେଇକରି ଆମେ ଗଣମାଧ୍ୟମ ଆଗରେ ଏବଂ ରାଜରାସ୍ତାକୁ ଏବଂ ଲଢ଼େଇକି ଆଗକୁ ନେବୁ। ଏକଥା ଜନତା ବିଶ୍ୱାସ କରିବେ। ଏକ ଛାତ୍ରବାଦ ଯେଉଁ ନବୀନ ପଟ୍ଟନାୟକ କରୁଛନ୍ତି ତାହାର ବିଲୟ ହେବ, ଏବଂ 2024 ଭୋଟ ବାକ୍ସରେ ନିଶ୍ଚିତ ରୂପରେ ବିଜେଡ଼ି ସରକାର ବା ଯେଉଁ ଏକ ଛାତ୍ରବାଦ ସବୁ ନମୁନା ନିଶ୍ଚିତ ତଳେ ପଡ଼ିବ, ଏବଂ ଭୋଟରେ ସଫଳତା ମୋ ଦଳ ବା ଯେଉଁ ଆମର ସୂଚନା ଅଧିକାର କର୍ମୀମାନଙ୍କୁ ମିଳିବ। ଏତିକି କହୁଛୁ ଏବଂ ଆଶା କରୁଛୁ ଯେ ଏଥିରେ ସମସ୍ତଙ୍କର ଭାଗିଦାରିତା ରହୁ, ଏକ ଛତ୍ରବାଦ ବିରୁଦ୍ଧରେ ସମସ୍ତେ ଲଢ଼େଇରେ ସାମିଲ ହୁଅନ୍ତୁ। ଧନ୍ୟବାଦ।